ଆଜି ମୁଁ ଆପଣମାନଙ୍କୁ ମସଲା ଆଳୁ ତରକାରୀ କରି ଦେଖେଇବି। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଡିଏନ୍ କିଚେନ୍କୁ। ମସଲା ଆଳୁ ତରକାରୀ କରିବା ପାଇଁ ତିନୋଟି ଆଳୁକୁ ଚୋପା ଛାଡ଼ି ସରୁ ସରୁ କରି କାଟି ନେଇଛି। ତା ସହିତ ଗୋଟେ ଟମାଟୋ, ଗୋଟେ ପିଆଜକୁ ମଧ୍ୟ ସରୁ ସରୁ କରି କାଟି ନେଇଛି। କଞ୍ଚା ଲଙ୍କା, ତେଜପତ୍ର, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଆବଶ୍ୟକ ଅନୁସାରେ ହଳଦୀ ଲୁଣ, ବଟା ମସଲା କରିବା ପାଇଁ ଅଳ୍ପ ଚାରମଗଜ, ରସୁଣ, ଅଦା, ଗୋଟେ ପିଆଜ, ରାନ୍ଧିବାକୁ ସୋରିଷ ତେଲ ମୁଁ ନେଇଛି। ପ୍ରଥମତଃ ଗ୍ୟାସ୍ ଅନ୍ କରି କଢ଼େଇକୁ ଗରମ କରିବାକୁ ଛାଡ଼ି ଦେଇଛି। କଢ଼େଇ ଆମର ଗରମ ହୋଇଗଲାଣି, ଏବେ ମୁଁ ସୋରିଷ ତେଲକୁ ଦେଇଦେଉଛି। ଏହାପରେ କାଟିକି ରଖିଥିବା ଆଳୁ ସବୁକୁ ଦେଇ ତାକୁ କିଛି ସମୟ ପାଇଁ ଭାଜି ନେଉଛି। ୟାକୁ ଆପଣ ବାରମ୍ବାର ଗୋଳେଇ ଗୋଳେଇ ଭାଜୁଥିବେ, ନହେଲେ ଏହା ଗୋଟେ ସାଇଡ୍ ପଡ଼ିଯାଇପାରେ। ଏବେ ଦେଖନ୍ତୁ ଆଳୁ ସବୁ ଅଳ୍ପ ଭାଜି ହୋଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍ରେ ୟାକୁ କାଢ଼ି ଦେଉଛି। ଏବେ ମୁଁ ସେଇ ବଳକା ତେଲରେ ଗୋଟେ ତେଜପତ୍ରକୁ ଦେଇଦେଉଛି। ତା ସହ କାଟିକି ରଖିଥିବା ପିଆଜକୁ ମୁଁ ଦେଇ ଅଳ୍ପ ସମୟ ପାଇଁ ଭାଜି ନେଉଛି। ଆମର ଭଲ ଭାବରେ ଭାଜି ହୋଇଯାଇଛି। ଏବେ ମୁଁ ବାଟିକି ରଖିଥିବା ମସଲାକୁ ଦେଇଦେଉଛି। ବଟା ମସଲା ସହିତ ଗୁଣ୍ଡ ମସଲାକୁ ମଧ୍ୟ ମୁଁ ଦେଇଦେଉଛି। ଆଉ ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। କାଟିକି ରଖିଥିବା ଟମାଟୋକୁ ମଧ୍ୟ ମୁଁ ଦେଇଦେଉଛି, ଯାହାଦ୍ୱାରା କି ମସଲା ସହିତ ଟମାଟୋ ମଧ୍ୟ ଭଲ ଭାବରେ କଷି ହୋଇଯିବ। ଏବେ ଦେଖନ୍ତୁ ଟମାଟୋକୁ ଏମିତି ଚାପି ଦେଉଥିଲେ ଭଲ ଭାବରେ ମିଶି ଯାଉଥିବ। ମସଲାକୁ ଆମେ ଯେତେ ଭଲ ଭାବରେ କଷିବା ତରକାରୀର ସ୍ୱାଦ ସେତେ ଅଧିକ ଆସିବ। ମସଲାର ତେଲ ଆମର ଛାଡ଼ିଯାଇଛି, ମସଲା ମଧ୍ୟ ଭଲ ଭାବରେ କଷି ହୋଇଯାଇଛି। ଏବେ ମୁଁ ଭାଜିକି ରହୁଥିବା ଆଳୁ ସବୁକୁ ଦେଇ ତାକୁ ଭଲ ଭାବରେ ଏପଟ ସେପଟ କରି ଗୋଳେଇ ନେଉଛି। ଆବଶ୍ୟକ ଅନୁସାରେ ପାଣି ମୁଁ ଦେଇଦେଉଛି, ଏହା ସହିତ ଲୁଣକୁ ମଧ୍ୟ ମୁଁ ଦେଇଦେଉଛି। ଏବେ ତାକୁ ଭଲ ଭାବରେ ଗୋଳେଇ 5-7 ମିନିଟ୍ ପାଇଁ ଘୋଡ଼ଣି ଦେଇ ସିଝିବାକୁ ଛାଡ଼ି ଦେଉଛି। 5-7 ମିନିଟ୍ ହୋଇଯାଇଛି, ଏବେ ମୁଁ ଘୋଡ଼ଣିକୁ କାଢ଼ି ଦେଉଛି। ଏବେ ଦେଖନ୍ତୁ ମସଲା ଆଳୁ ତରକାରୀ ଆମର ରେଡ଼ି ହୋଇଯାଇଛି ସର୍ଭ କରିବା ପାଇଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ଶେୟାର୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।